ଦୀର୍ଘ 4-5 ମାସର ବ୍ୟବଧାନ ପରେ ପୁଣି ଥରେ ପିପିଲିରେ ହେବାକୁ ଯାଉଛି ଉପନିର୍ବାଚନ। ଆଉ ଏଥିପାଇଁ ପୁଣି ଥରେ ସମସ୍ତ ରାଜନୈତିକ ଦଳ ନିଜ ନିଜର ଅଙ୍କ କଷିବା ଆରମ୍ଭ କରିଦେଲେଣି। ଆଉ ୟାରି ଭିତରେ ଆମ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅସ୍ରିତ ପଟ୍ଟନାୟକ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଉ ମାତ୍ର କିଛି ଦିନର ବ୍ୟବଧାନ, 20 ତାରିଖରୁ ପୁଣି ଥରେ ପ୍ରଚାର ଆରମ୍ଭ ହେବାକୁ ଯାଉଛି। ତେବେ କେମିତି କ'ଣ ରହିଛି, ଏତେ ଦିନର ବ୍ୟବଧାନ ରହିଥିଲା ପିପିଲି ଭିତରେ, ନିର୍ବାଚନ ହୋଇପାରିନଥିଲା କୋରୋନା ପାଇଁ, କୋଭିଡ୍ ପାଇଁ, ତ ସିଧାସଳଖ ଆମେ ତାଙ୍କୁ ପଚାରିବା। ସାର୍, ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ଗୋଟେ ଲମ୍ବା ଗ୍ୟାପ୍, ଇଲେକ୍ସନ୍ ପାଇଁ ଡେଟ୍ ଘୋଷଣା କରାଯାଇଥିଲା, ପୁଣି ମହାମାରୀ ଯେତେବେଳେ ଜୋର ଧରିଥିଲା, ମୁଖ୍ୟମନ୍ତ୍ରୀ ହୋଲ୍ଡ କରିଥିଲେ, ପୁଣି ଥରେ ଏବେ ନିର୍ବାଚନ ଭେଟିବ ପିପିଲି ମାଟି। ଏତିକି ଦିନର ବ୍ୟବଧାନ ଭିତରେ କ'ଣ ଯେଉଁ ପରିବର୍ତ୍ତନ ଦେଖିବାକୁ ମିଳିଛି? ଦେଖନ୍ତୁ, ନିର୍ବାଚନ କଂଗ୍ରେସ ପ୍ରାର୍ଥୀଙ୍କର ଦେହାନ୍ତ ଏବଂ ଯେଉଁ କରୋନା ମହାମାରୀର ଯେଉଁ କାୟ ବିସ୍ତାର ହେଲା, ସେଥିପାଇଁ ନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା। ନିର୍ବାଚନ କମିଶନର ତାରିଖ ଘୋଷଣା କରିଛନ୍ତି, ଆସନ୍ତା 30 ତାରିଖରେ ଭୋଟ୍ ଗ୍ରହଣ କରାଯିବ ଡେଲାଙ୍ଗ ପିପିଲ ନିର୍ବାଚନ ମଣ୍ଡଳୀର ବିଧାନସଭା ପାଇଁ। ଯେତେବେଳେ ନିର୍ବାଚନ ପାଇଁ ସ୍ଥଗିତ କରାଗଲା ଏବଂ ଯେଉଁଦିନ 4 ତାରିଖରେ ନିର୍ବାଚନ ଆୟୋଗ ତାରିଖ ଘୋଷଣା କଲେ, ପ୍ରଥମେ ଡେଲାଙ୍ଗ ପିପିଲି ଅଞ୍ଚଳର ଜନସାଧାରଣଙ୍କ ମନରେ ଗୋଟେ ଉତ୍ସାହ ଭରିଦେଲା, ଯେ ଯାହା ହଉ ଯେଉଁ କଥାକୁ ଅପେକ୍ଷା କରିଥିଲେ ନିର୍ବାଚନ କମିଶନର ତା ତାରିଖ ଘୋଷଣା କରିଛନ୍ତି। ବାକି ଦ୍ୱିତୀୟ କଥା ରହିଲା, ଏଇ ଯେଉଁ 5 ମାସ ଭିତରେ ବିଜୁ ଜନତା ଦଳର ସରକାର ଓଡ଼ିଶାରେ, ବିଜୁ ଜନତା ଦଳର ସରକାର ଅଛନ୍ତି, ତାଙ୍କର ମନ୍ତ୍ରୀ ବିଧାୟକ ଘରେ ଘରେ ଗାଁରେ ଆସି ବୁଲିଲେ, ବିକାଶ କଥା କହିଲେ, ପ୍ରତିଶ୍ରୁତି ଦେଲେ ଏବଂ କଥା ଦେଲେ ଯେ କରୋନା ଯେହେତୁ ନିର୍ବାଚନର ଆଚରଣ ବିଧି ଲାଗୁ ହୋଇଛି, ନିର୍ବାଚନର ଆଚରଣ ବିଧି ସରିଲା ପରେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ, କାହାକୁ ଘର ଦେଇଦେବେ, କାହାକୁ ଫନି ପଇସା ଦେଇଦେବେ, କାହାକୁ ମୋ ଗୁହାଳ ଦେଇଦେବେ, କାହାର ରେସନ କାର୍ଡ଼ କରିଦେବେ, ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବିଗତ 4-5 ମାସ ବିତିଗଲା ଏ ଭିତରେ କୌଣସି ଗୋଟିଏ କାର୍ଯ୍ୟ କରିପାରିଲେ ନାହିଁ। ବିଜୁ ଜନତା ଦଳର ନେତା, ମନ୍ତ୍ରୀ, ବିଧାୟକମାନେ ଆସି ଗାଁ ଗଣ୍ଡାରେ କହିଥିଲେ। ଦ୍ୱିତୀୟ କଥାଟି ହେଲା, ଏ ଯେଉଁ ବିଜୁ ଜନତା ଦଳର ନେତା ମନ୍ତ୍ରୀମାନେ ଓଡ଼ିଶା ସରକାରଙ୍କ ମିଛ କହିଲେ ଗାଁ ଗଣ୍ଡାରେ, ନବୀନ ବାବୁ ତାଙ୍କର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ସିଏ ବି ଡେଲାଙ୍ଗ ପିପିଲି ଅଞ୍ଚଳର ଜନସାଧାରଣଙ୍କୁ ପ୍ରତାରିତ କରିଛନ୍ତି। 23 ତାରିଖରେ ନିର୍ବାଚନ ପୂର୍ବରୁ ଜନସାଧାରଣଙ୍କୁ ପ୍ରଲୋଭିତ କରିବା ପାଇଁ ନବୀନ ବାବୁ 68 କୋଟି 67 ଲକ୍ଷ ଟଙ୍କାର ପ୍ରକଳ୍ପ ପିପିଲି ଡେଲାଙ୍ଗ ପାଇଁ ଘୋଷଣା କଲେ। କିନ୍ତୁ ଆଜିକି ବିଗତ 6 ମାସ ପୂରିବାକୁ ବସିଲାଣି, ଆପଣ ଦେଖନ୍ତୁ ସେ 68 କୋଟି ଟଙ୍କାର ପ୍ରକଳ୍ପ ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ଟିକେ ଆରମ୍ଭ ହେବାର ପ୍ରଶ୍ନ ଉଠିନି। ତେଣୁ ମୋର ଏଠି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ, ମୁଖ୍ୟମନ୍ତ୍ରୀ 23 ତାରିଖରେ କହିଥିଲେ ପିପିଲି ଡେଲାଙ୍ଗର ବିକାଶ ପାଇଁ ସେ ଦାୟିତ୍ୱ ନେଇଛନ୍ତି, ପିପିଲି ଡେଲାଙ୍ଗର ବିକାଶ ସେ ଦାୟିତ୍ୱ ନେଲେ କହିଥିଲେ ଏବଂ ପ୍ରକଳ୍ପ ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରେ ଆଜିକି 6 ମାସ ବିତିଗଲା, ପ୍ରକଳ୍ପ ଆରମ୍ଭ ହୋଇପାରିଲା ନାହିଁ। ଗରିବ ଲୋକମାନେ ଫନି ପାଇଁ ଯେଉଁ ହନ୍ତସନ୍ତ ହେଉଛନ୍ତି, ଏଇ ଯେଉଁ ମୌସୁମୀ ବର୍ଷା ହେଲା ଏବେ ଆପଣଙ୍କର ଯେଉଁ ଲଘୁଚାପ ବର୍ଷାରେ, ଦେଖନ୍ତୁ ଗରିବ ଲୋକମାନେ ଯେଉଁ ଫନିରେ କ୍ଷୟକ୍ଷତି ହୋଇଥିଲା, ଆଜିକୁ 2.5 ବର୍ଷ ହୋଇଗଲା, ଫନିର ସହାୟତା ପାଇପାରିଲେ ନାହିଁ। ପ୍ରଧାନମନ୍ତ୍ରୀ ଆପଣ କହୁଛନ୍ତି, ଯଦି 6 ମାସ, ଯେଉଁ 4-5 ମାସର ଯେଉଁ ବ୍ୟବଧାନ ହେଲା, ଭାରତୀୟ ଜନତା ପାର୍ଟି କେତେ ତାର ଯେଉଁ ଯାହା ବି ସେ ଲୋକଙ୍କ ପାଖରେ ପ୍ରତିଶ୍ରୁତି ଦେଇଥିଲା ସେ ପହଞ୍ଚି ପାରିଛି କି? ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତାର ପ୍ରତିଶ୍ରୁତି ଦେଇଥିଲା ଗରିବ କଲ୍ୟାଣ ଯୋଜନାକୁ ଗରିବ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚାଯିବ। କିନ୍ତୁ ଏ ବିଜୁ ଜନତା ଦଳ ସରକାର ଯେଉଁଠି ଶାସନରେ ଅଛି, ସେ କିଭଳି ଭାବରେ ଯେଉଁ ଗରିବ ଲୋକଙ୍କର ଜିନିଷକୁ ହଡ଼ପ କରିଛି ଏବଂ ଗରିବ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ଗରିବ ଲୋକଙ୍କୁ ଏଇ ଯେଉଁ 4 ମାସ ଭିତରେ ଯେଉଁ କୋଡ଼ ଅଫ୍ କଣ୍ଡକ୍ଟ ଉଠିଲା, ତା ଭିତରେ ଗରିବ ଲୋକଙ୍କ ପାଖରେ ସେ ସୁବିଧା ପହଞ୍ଚାଇ ପାରିଲା ନାହିଁ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ତାଙ୍କ ଗରିବ ଲୋକଙ୍କ ପାଖରେ ପହଞ୍ଚନ୍ତି, ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦିଆଯାଇଥିଲା କିଭଳି ଭାବରେ 35 ବର୍ଷ କାଳ ଯିଏ ଏଠୁ ବିଧାୟକ ଥିଲେ ସେ ଲୋକଙ୍କୁ ପ୍ରତାରିତ କରିକରି ଯାଇଥିଲେ ମିଛ ପ୍ରତିଶ୍ରୁତି ଦେଇକି, ଏବଂ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାରରେ ଥିବା ସମସ୍ତ ମନ୍ତ୍ରୀ ବିଧାୟକ ଏ ଡେଲାଙ୍ଗ ପିପିଲ ଲୋକଙ୍କୁ ଆସି ମିଛ ପ୍ରତିଶ୍ରୁତି ଦେଇ ଭୋଟ୍ ନେବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଦୈବର ଘଟଣା, ନିର୍ବାଚନ ସ୍ଥଗିତ ହେଲା, 4 ମାସ ମଝିରେ ସମୟ ମିଳିଲା, ଜନସାଧାରଣ, ଡେଲାଙ୍ଗ ପିପିଲ ଜନସାଧାରଣ ତାଙ୍କର କେଉଁଭଳି ଭାବରେ ଚାତୁରାମୀ କଥା ଜାଣିଲେ। ସାର୍, ସବୁ ଦଳର ଷ୍ଟାର ପ୍ରଚାରକମାନଙ୍କର ଲିଷ୍ଟ ବା ତାଲିକା ବାହାରି ସାରିଲାଣି, ତ କିଛି ଆଶା, ମାନେ କ'ଣ ପ୍ରଭାବ ରହିବ ଯେଉଁ ଷ୍ଟାର ପ୍ରଚାରକ ଯେଉଁମାନଙ୍କର ତାଲିକା ଘୋଷଣା କରାଯାଇଛି,
ଭାରତୀୟ ଜନତା ପାର୍ଟିର ବି ଘୋଷଣା କରାଯାଇଛି, ବିଜୁ ଜନତା ଦଳର ବି ଘୋଷଣା କରାଯାଇଛି, ତ କେତେ ପ୍ରଭାବଶାଳୀ ରହିବ? ଆଉ ଆଗାମୀ 20ରୁ ପୁଣି ଥରେ ଆପଣମାନେ ଲୋକଙ୍କ ସହିତ ମିଶିବେ, ପ୍ରଚାରରେ ବାହାରିବେ, ଲୋକଙ୍କୁ କି ଭୋଟ ଦେବା ପାଇଁ ଲୋକମାନଙ୍କ ପାଖକୁ ଯିବେ, କ'ଣ ରହିଛି ଷ୍ଟ୍ରାଟେଜି? କ'ଣ ରହିଛି ସେତେବେଳର ଷ୍ଟ୍ରାଟେଜି କ'ଣ ଥିଲା ଆଉ ଏବେର ଷ୍ଟ୍ରାଟେଜିରେ କିଛି ଚେଞ୍ଜ କରିଛନ୍ତି କି? କାରଣ ଗୋଟେ ବ୍ୟବଧାନ ରହିଛି, ହୁଏତ ଲୋକେ ଆପଣଙ୍କ କଥା ଶୁଣି ନ ପାରନ୍ତି, ହୁଏତ ଲୋକେ ଆପଣଙ୍କ କଥା ଶୁଣିପାରନ୍ତି। ବିଭିନ୍ନ ଗାଁ ଗଣ୍ଡା ଯେଉଁ ଯାହା ପୂର୍ବରୁ ଆପଣ ଯାଇଥିଲେ, ଏବେ ପୁଣି ଥରେ ସେଇ ଜାଗାକୁ କିଛି ଯେଉଁ ପ୍ରାର୍ଥୀ ଘୋଷଣା ପରେ ପରେ ଯେଉଁ ହେଇଥିଲା ଷ୍ଟାର ପ୍ରଚାରକର ଘୋଷଣା ଯାହା ବି ହେଇଛି ବର୍ତ୍ତମାନ ସ୍ଥିତିରେ, ତ କାହାର ଷ୍ଟାର ପ୍ରଚାରକର ପଲ୍ଲା ଭାରି ଅଛି ବୋଲି ଆପଣଙ୍କୁ ଲାଗୁଛି? ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ଷ୍ଟାର ପ୍ରଚାର ଘୋଷଣା କରାଯାଇଛି, ନିଶ୍ଚିତ ଭାବରେ ଆମର ଭାରତୀୟ ଜନତା ପାର୍ଟିର ଯେଉଁ ଷ୍ଟାର ପ୍ରଚାର ଘୋଷଣା କରାଯାଇଛି, ନିଶ୍ଚିତ ଭାବରେ ଆମର ପଲ୍ଲା ବାରି ରହିଛି କେନ୍ଦ୍ର ସରକାରଙ୍କର ଯୋଜନାକୁ। ଯେଉଁ କେନ୍ଦ୍ର ନରେନ୍ଦ୍ର ମୋଦିଙ୍କ ସରକାର ଯେଉଁ ଯୋଜନା ଗରିବ କଲ୍ୟାଣ ଯୋଜନା କରୁଛନ୍ତି, ଯାହାକୁ ବିଜୁ ଜନତା ଦଳର ଏଠି ଥିବା ସରକାର ଏବଂ ତା'ର ନେତୃତ୍ୱ କିଭଳି ଭାବରେ ହଡ଼ପ କରୁଛନ୍ତି, ସେ କଥାକୁ ଆମର କେନ୍ଦ୍ର ସରକାରଙ୍କ ମନ୍ତ୍ରୀ ଆସିବେ ଏବଂ ଜନସାଧାରଣ ତାଙ୍କ ସାଙ୍ଗରେ ମିଶିବେ, ସେ କଥାକୁ ଉପସ୍ଥାପନ କରିବେ। ଏବଂ ଷ୍ଟାର କ୍ୟାମ୍ପରେ ନିଶ୍ଚିତ ଭାବରେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ଯେ କେନ୍ଦ୍ରର ଶିକ୍ଷାମନ୍ତ୍ରୀ ଅଛନ୍ତି, ଆମ ଅଞ୍ଚଳର ଜନସାଧାରଣ ତାଙ୍କୁ ବହୁତ ଭଲ ପାଆନ୍ତି ଏବଂ ତାଙ୍କୁ ସବୁବେଳେ ଏବେ ବି ବିଭିନ୍ନ ଜାଗାରେ ମୋତେ ପଚାରନ୍ତି ଆଉ ଧର୍ମେନ୍ଦ୍ର ଭାଇ କେବେ ଆମ ଅଞ୍ଚଳକୁ ଆସିବେ। ତେଣୁ ନିଶ୍ଚିତ ଭାବରେ ପଲ୍ଲା ଆମର ଭାରି ରହିବ ଆଉ ଷ୍ଟାର ପ୍ରଚାର। ସାର୍, ଯଦି କହିବା ଷ୍ଟ୍ରାଟେଜି ଆଡ଼କୁ ଯଦି ଆସିବା, ପୂର୍ବରୁ ଯେତେବେଳେ ଇଲେକ୍ସନ୍ ହେଇଥିଲା ଗୋଟେ ଷ୍ଟ୍ରାଟେଜିରେ ଆପଣ ଚାଲୁଥିଲେ, ଏବେ ଷ୍ଟ୍ରାଟେଜିରେ କିଛି ଚେଞ୍ଜ ହେଇଛି କି, କିଛି ପରିବର୍ତ୍ତନ କରିଛନ୍ତି କି? ନିଶ୍ଚିତ ଭାବରେ ଦେଖନ୍ତୁ, ନିର୍ବାଚନ ଏବେ କରୋନା କଟକଣା ମଧ୍ୟରେ ସବୁ କଥାକୁ କରାଯିବ ଏବଂ ଜନସାଧାରଣଙ୍କ ପାଖକୁ ସଚେତନତା ବି ଆମେ ଭୋଟ ମାଗିବା ସହିତ ଜନସାଧାରଣଙ୍କ ପାଖରେ ସଚେତନତା ବାର୍ତ୍ତା ପହଞ୍ଚୁଛୁ, ସୋସିଆଲ ଡିଷ୍ଟାନ୍ସ ରଖିବା ପାଇଁ, ମାସ୍କ ପରିଧାନ କରିବା ପାଇଁ, ହାତ ସବୁବେଳେ ଧୋଇବା ପାଇଁ, ଏ କଥାକୁ ଆମେ ଜନସାଧାରଣ ପାଇଁ ରଖୁଛୁ। ତା ସହିତ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନୈତିକ ଯୋଜନା ଏବଂ ଭାରତୀୟ ଜନତା ପାର୍ଟିକୁ ଆଣିଲେ ଡେଲାଙ୍ଗ ପିପିଲ ନିର୍ବାଚନ ମଣ୍ଡଳୀରେ ଯେଉଁ ଶାନ୍ତି ଓ ପ୍ରଗତି ସ୍ଥାପିତ ହେବ, ତେଣୁ ସେ ବାର୍ତ୍ତାକୁ ଜନସାଧାରଣ ପାଇଁ ରଖୁଛୁ। ଏବଂ ନିଶ୍ଚିତ ଭାବରେ କରୋନା କଟକଣା ଯୋଗୁଁ ନିଶ୍ଚିତ ଭାବରେ ନିର୍ବାଚନ ପ୍ରଚାରରେ କିଛି ନୂଆ ଷ୍ଟ୍ରାଟେଜି କରାଯିବ, ଜନସାଧାରଣ ପାଖରେ କିଭଳି ଭାବରେ ସିଧାସଳଖ ପହଞ୍ଚିବୁ ସେ ବ୍ୟବସ୍ଥାରେ ଆମେ ଅଛୁ। ଏ ଯେଉଁ ଗ୍ୟାପ୍ ରହିଥିଲା, ଏ ଗ୍ୟାପ୍ ଭିତରେ ଲୋକଙ୍କ ସହିତ ଆପଣ କେତେ ଜଡ଼ିତ ଥିଲେ? ଦେଖନ୍ତୁ, ଭାରତ ମୁଁ ଯେଉଁ ଦଳର ସଭାପତି ଅଛି ଏବଂ ମୁଁ ଯେଉଁ ଦଳର କାର୍ଯ୍ୟକର୍ତ୍ତା, ଆମେ ପ୍ରତ୍ୟେକ ବେଳେ ପ୍ରତ୍ୟେକ ଦିନ ଆମର କାର୍ଯ୍ୟକ୍ରମ ଜନସାଧାରଣଙ୍କ ସହିତ ରହିଥାଏ, ପ୍ରତ୍ୟେକ କାର୍ଯ୍ୟକ୍ରମ ଆମେ ଜନସାଧାରଣ ପାଖରେ ଥାଉ ଏବଂ ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଯେତେ ଯୋଜନା ଏବଂ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନତାଙ୍କ ପାଇଁ ଯେଉଁ ବାର୍ତ୍ତା, ତାକୁ ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ଆମେ ସବୁବେଳେ ଲୋକଙ୍କ ପାଖରେ ଥାଉ। ଏଇ ଯେଉଁ ବିଗତ ଦିନମାନଙ୍କରେ ନିର୍ବାଚନ ବନ୍ଦ ହେଲା ପରେ ବି ଆମେ ଜନସାଧାରଣ ପାଖରେ ପହଞ୍ଚିଛୁ, ଜନସାଧାରଣ ପାଖରେ ବିଭିନ୍ନ କଥା ରଖିଛୁ, କରୋନା ଟୀକା କିଭଳି ଭାବରେ ସମସ୍ତେ ନେବେ ସେ କଥାକୁ ବି ରଖିଛୁ। ତେଣୁ ଏ କଥାକୁ ସବୁବେଳେ ଆମେ ରଖିଛୁ, ନିର୍ବାଚନ ଆସିଲା ତାରିଖ ଘୋଷଣା ଆମେ ଜନସାଧାରଣ ପାଖକୁ ଭୋଟ୍ର ଆଶୀର୍ବାଦ ପାଇଁ ଯିବୁ। ସାର୍, କଂଗ୍ରେସ କଥା କୁହନ୍ତୁ ବା ବିଜୁ ଜନତା ଦଳର କଥା କୁହନ୍ତୁ, ତାଙ୍କ ପାଖରେ ଏମିତି କ'ଣ ମାଇନସ୍ ପଏଣ୍ଟ ଅଛି ଯେଉଁଟା ଭାରତୀୟ ଜନତା ପାର୍ଟିଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ହେବ ବୋଲି ଆପଣ ଭାବୁଛନ୍ତି? ଦେଖନ୍ତୁ, ଏଠି ବିଜୁ ଜନତା ଦଳ ଏବଂ କଂଗ୍ରେସ ଦୁଇ ଦଳ 35 ବର୍ଷ କାଳ ଏ ଅଞ୍ଚଳରେ ପ୍ରତିନିଧିତ୍ୱ କରିଆସୁଥିଲେ। କଂଗ୍ରେସର ଯିଏ ନେତୃତ୍ୱ ନେଇଥିଲେ ସେ 5 ଦଳ ବିଗର୍ଷ ହେବ 32-33 ବର୍ଷ ହେବ ନେତୃତ୍ୱ ନେଉଥିଲେ, ଦୁଇ ଦଳ ନେତୃତ୍ୱ ନେଉଥିଲେ, କିନ୍ତୁ ଏ ଅଞ୍ଚଳରେ ବିକାଶ ରାଜଧାନୀକୁ ଲାଗିଥିବା ପାଖ ଅଞ୍ଚଳ, ଏ ଅଞ୍ଚଳରେ ବିକାଶ ହୋଇପାରିନାହିଁ। ବିଗତ 30 ବର୍ଷ କାଳ ଏ ଅଞ୍ଚଳରେ ଦୁଇ ରାଜନୈତିକ ଦଳ ଗାଁ ଗଣ୍ଡାରେ ଗଣ୍ଡଗୋଳ ସୃଷ୍ଟି କଲେ, ଭାଇ ଭାଇ ଭିତରେ କଳି ଲଗେଇଲେ, ବିଭିନ୍ନ ରାଜନୈତିକ ହିଂସା କରି 20ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଯାଇଛି ଏ ରାଜନୈତିକ ହିଂସାରେ ଏବଂ ହଜାର ହଜାର ସଂଖ୍ୟାରେ ଜନସାଧାରଣ ସେ ରାଜନୈତିକ ହିଂସାର ଶିକାର ହୋଇଛନ୍ତି, କୋର୍ଟ କଚେରୀ ମାଲି ମକଦ୍ଦମାରେ ଅଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଜନୈତିକ ଯୋଜନା ଠିକ୍ ଭାବରେ ଏ ଯେଉଁ ବିଜୁ ଜନତା ଦଳ ସରକାର ଏବଂ ତା କର୍ମୀମାନଙ୍କ ଦ୍ୱାରା ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ହେଉ, ମୋ ଗୁହାଳ ହେଉ, ଯେଉଁ ବିକ୍ରି କରାହେଉଛି, ରେସନ କାର୍ଡ଼କୁ ବିକ୍ରି କରାହେଉଛି, ଗରିବ ଲୋକଙ୍କ ହକ୍କୁ ଛଡ଼ାଇ ନିଆଯାଉଛି, ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲେ, ଶାସନ କ୍ଷମତାକୁ ଆସିଲେ ଗରିବ ଲୋକ ହକ୍ ତାଙ୍କ ପାଖରେ ପହଞ୍ଚାଇବ। ସାର୍, କଂଗ୍ରେସର ପ୍ରାର୍ଥୀ ଚାଲିଯିବା, ପୁଣି ନୂଆ ପ୍ରାର୍ଥୀ ଘୋଷଣା ହେବା, ତ ଆପଣଙ୍କୁ ଲାଗୁଛି କି ଯଦି କଂଗ୍ରେସର ପଲ୍ଲାଟା ସେତିକି ଭାରି ନ ହୋଇଥିଲେ ବି ପିପିଲିରେ, ତାଙ୍କ ପକ୍ଷରେ ଯାହା ବି ଭୋଟ୍ ରହିଛି
ତାହା ଭାରତୀୟ ଜନତା ପାର୍ଟି ଆଡ଼କୁ ଆସିବ ନା ବିଜୁ ଜନତା ଦଳ ଆଡ଼କୁ ଯିବ? ଦେଖନ୍ତୁ, ଏଠି ବିଗତ ଦିନରେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ ଦୁଇଟି ରାଜନୈତିକ ଦଳ ଏଠି ବିଗତ ଦିନମାନଙ୍କରେ 30 ବର୍ଷ ହେବ ଏଠାରେ ଉଭୟ ରାଜନୀତି କରିଆସୁଥିଲେ, ଗାଁ ଗାଁଡ଼ରେ ସଂଗଠନକୁ କରି ରଖିଆସିଥିଲେ। କିନ୍ତୁ ଆମେ ବି ଗୋଟେ ରାଜନୈତିକ ଦଳରେ କାର୍ଯ୍ୟ କରୁଥିଲୁ। ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଜନହିତକର ଯୋଜନା ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକୁ ଆକୃଷ୍ଟ ହୋଇ ଆମେ ସବୁ ବହୁ ସଂଖ୍ୟାରେ କଂଗ୍ରେସ କାର୍ଯ୍ୟକର୍ତ୍ତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲୁ ଏବଂ କଂଗ୍ରେସର ସବୁ କାର୍ଯ୍ୟକର୍ତ୍ତା ଆଜି ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛନ୍ତି, ବିଜୁ ଜନତା ଦଳ ବିରୁଦ୍ଧରେ ଅଛନ୍ତି। ଏବଂ ବିଜୁ ଜନତା ଦଳ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର, ବିଜୁ ଜନତା ଦଳ ଛାଡ଼ି ବହୁତ ନେତୃତ୍ୱ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନହିତକର ଯୋଜନା ଏବଂ ଗରିବ ଲୋକ ଏବଂ ଲୋକଙ୍କୁ ଆଗେଇ ନେବାର ଯୋଜନାକୁ ସମର୍ଥନ କରି ଆମେ ସମସ୍ତେ ଆଜି ଭାରତୀୟ ଜନତା ପାର୍ଟିରେ ଏକାଠି ହୋଇଛୁ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଡେଲାଙ୍ଗ ପିପିଲିରେ ଆଗାମୀ ଦିନରେ ସ୍ଥାପିତ ହେବ। ସାର୍, ଯଦି ବି ଆପଣ ଜିତନ୍ତି, ଲୋକଙ୍କ ପାଇଁ ପିପିଲି ଡେଲାଙ୍ଗବାସୀଙ୍କ ପାଇଁ ପ୍ରଥମ କାର୍ଯ୍ୟ ଆପଣଙ୍କର କ'ଣ ରହିବ? ଦେଖନ୍ତୁ, ପ୍ରଥମ କାର୍ଯ୍ୟ ଭାରତୀୟ ଜନତା ପାର୍ଟିର ପିପିଲ ଡେଲାଙ୍ଗର ଜନସାଧାରଣଙ୍କର ଗୋଟେ ଭୟମୁକ୍ତ ଶାସନ, ଗୋଟେ ନିରୀହ ଲୋକର କହିବାର ଯେତିକି ଅଧିକାର ରହିବ, ଜଣେ ବଳବାନ ଲୋକର କହିବାର ଅଧିକାର ରହିବ ଏବଂ ଗରିବ କଲ୍ୟାଣ ଯୋଜନା ଗରିବ ଲୋକଙ୍କ ପାଖରେ ଠିକ୍ ଭାବରେ ସୁଚାରୁ ଭାବରେ ପହଞ୍ଚାଇବ, ଇଏ ହେବ ଭାରତୀୟ ଜନତା ପାର୍ଟିର ପ୍ରଥମ ଲକ୍ଷ୍ୟ। ଦେଖୁଥିଲେ, ଆମ ସହିତ ଥିଲେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଥିଲେ ଅଶ୍ରିତ ପଟ୍ଟନାୟକ। ତାଙ୍କ କହିବାର ଗୋଟିଏ କଥା ଅଛି କି ଯଦି ବି ମୁଁ ଏଥର ନିର୍ବାଚନରେ ଜିତୁଛି ତାହେଲେ ମୁଁ ଗୋଟେ ଭୟମୁକ୍ତ ଶାସନ ଦେବି ଏବଂ ଏଠିକାର ଲୋକ ଜନସାଧାରଣ କହିବାର ଯେତିକି ଅଧିକାର ଅଛି ଏହା ସହିତ ଗୋଟେ ନିରୀହ ଲୋକର ମଧ୍ୟ କହିବାର ସେତିକି ଅଧିକାର ଅଛି। ପିପିଲିରୁ କ୍ୟାମେରା ପର୍ସନ୍ ଜିତେନ୍ଦ୍ରଙ୍କ ସହ ସତ୍ରୁପା ସାମନ୍ତରାୟ ଅର୍ଗସ୍ ନ୍ୟୁଜ୍।